କବିତାର ଶୀର୍ଷକ ପ୍ରିୟଙ୍କ ପାଖରୁ ଆଶା। କବିତାର ଶୀର୍ଷକ ପ୍ରିୟଙ୍କ ପାଖରୁ ଆଶା। ପ୍ରେମରେ ସେ ଅସଜଡ଼ା ମଲାଟରେ ଶାଢ଼ୀର କୁଞ୍ଚ ସଜାଡ଼ିବା ପାଇଁ କ'ଣ ତୁମେ ଆସିପାରିବ ପ୍ରତିଟି ସକାଳେ ସଜଡ଼ା କାରିଗରଟେ ହୋଇ? ଭାବନା ସମ୍ମାନର ତ ପରସ୍ପର ମଧ୍ୟରେ ଥିବ ମଥା ନୁଇଁ କୁଞ୍ଚ ସଜାଡ଼ିବାରେ ତୁମେ କ'ଣ ଅପମାନିତ ବୋଧ ହେବ? ଆଉ କାହା ପାଇଁ ନୁହେଁ, ବାସ୍ ଶାଢ଼ୀ ଖଣ୍ଡେ ତୁମ ପାଇଁ ହିଁ ତୁମ ପିନ୍ଧେ। ଗଳାରେ ମୋ ହଳଦୀ ସୂତ୍ର, ମଥାକୁ ସିନ୍ଦୁରେ ସଜାଇ ନୂଆ ବୋହୂ କରି ନେଇଯିବ ପରା। ସେ ସବୁକୁ ପୂର୍ବରୁ ଅଭ୍ୟାସ କରି ଦେଖେ। କିନ୍ତୁ ବଧୂ ହେବା ପରେ ମୋର କିଛି ସର୍ତ୍ତ ରହିବ। ସବୁଦିନ ସକାଳେ ମୋ ଅସଜଡ଼ା ଶାଢ଼ୀର କୁଞ୍ଚକୁ ତୁମେ ହିଁ ଆସି ସଜାଡ଼ିବ। ତୁମେ କୁହ, ପ୍ରତିଟି ସକାଳେ ଅସଜଡ଼ା କୁଞ୍ଚ ହୋଇ ଚିରକାଳ ମୋ ସାଥେ ଏମିତି ରହିପାରିବ? କେବଳ ମାତ୍ର ଭାବନାରେ ମୁଁ ତୁମକୁ କେବେ କ'ଣ କି ମୁଁ ମୋ ହୃଦୟରୁ ନତମସ୍ତକ ହେବାର ଦେଖିପାରିବି? ଇତି ତୁମର ପ୍ରେମିକା।